ହ୍ୟାଲୋ ସାଙ୍ଗମାନେ, ଆଜି ମୋ ମା ଟିକେ ତରତରରେ ଜଲ୍ଦି ରାନ୍ଧି ପକାଇଛନ୍ତି। ମୁଁ ଗୋଟେ କାମରେ ଯାଇଥିଲି, ଫେରି ଆସୁ ଆସୁ ନାହିଁ ସିଏ ସବୁକିଛି ମସଲା ଫସଲା ଦେଇକି ତାକୁ ପେଷ୍ଟ ବନେଇ ସାରିଲାଣି, ପାଣି ବି ଦେଇଦେଲେ। ତାପରେ ଦେଖିବା କ'ଣ କରୁଛନ୍ତି। ସେଇଟାକୁ ଫୁଟଉଛନ୍ତି, ମସଲାଟା ଟିକେ ଫୁଟୁଛି ଗରମ ପାଣିରେ ମସଲାଟା ଫୁଟି ସାରିଲା, ପାଣି ଦେଇ ସାରିଲା ପରେ ତାପରେ ସେଥିରେ ଦେଇଦେଲେ ଭାଜିକି ରଖିଥିଲେ ମାଛ। ସେଥିରେ ଧୀରେ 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 ମାଛ ପକେଇଲେ। ମୋ ମା ଟିକେ ମାଛ ପ୍ରେମୀ ତ, ପ୍ରାୟ ତିଥିବାର ଦିନ ଯୋଡ଼ାକୁ ଛାଡ଼ିଦେଲା ପରେ ଆଉ ମାଛ ଆମର ପ୍ରାୟ ହୁଏ। ସେ ଯାହା ମାଛ ହେଇଥାଉ, ଲୁଣି ମାଛ ହଉ, ଦେଶୀ ମାଛ ହଉ, ଯାହା ମାଛ ହଉ, ମାଛ ପ୍ରାୟ ହୁଏ। ମାଛ ତରକାରୀଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଥ୍ୟାଙ୍କ ୟୁ।